don't ignore me. I'm very excited. ତମେ ମୋ ପାଇଁ ନୂଆ ପିନ୍ଧିବାରେ, ନୂଆ ଖାଇବାରେ, ନୂଆ ବ୍ୟବହାର କରିବାରେ ମୁଁ ବହୁତ ପାଗଳ ଥାଏ। ତମେ ମାତା ଆଉ ମୁଁ ବି ମାତା। ତମେ ମୋର ବହୁତ ଜମି ଅପମା ସ୍ୱପ୍ନ ଦେଖିଥିଲେ ଓଡ଼ିଆ କୁଳୀନ ବ୍ରାହ୍ମଣ ଘର ଝିଅ ଏ ଘରକୁ ଆସିବ, ଗୀତା ଭାଗବତ ପଢୁଥିବ, ଗୁରୁ ଗୁରୁଜନ ମାନୁଥିବ, ତାକୁ ସମ୍ମାନ ଦଉଥିବ। ଭାଇ ବାହାରା ସେ ଝିଅଟି ସବୁ ଜାଣେ, ଗୀତା ଭାଗବତ ଠାକୁର ପୂଜା ସବୁ ଜାଣେ ସେ, ହେଲେ ଖ୍ରୀଷ୍ଟିଆନ। ମୋ ବାହାରି ଓଡ଼ିଆ କୁଳୀନ ବ୍ରାହ୍ମଣ ଘର ଝିଅ, ସେ ଝିଅକୁ ଗୀତା ପଢି ଜାଣିନି କି ଭାଗବତ ଆସିନି। ମଦ ପିଏ, ମାଂସ ଖାଏ, ଏମିତି ପୋଷାକ ପିନ୍ଧେ। ନିଜ କଣ୍ଟ୍ରୋଲ କରିପାରୁନି। ଆସୁ ଶୁଣ ଆସୁ। ତମ ସହିତ ସମ୍ପର୍କ ରଖିଲେ କାଲି ସକାଳେ ତମେ ମା ହେଇପାର। ମୁଁ ମାନୁଛି ମୋର 8-10ଟା ବୟଫ୍ରେଣ୍ଡ ଥାଇପାରନ୍ତି, ହେଲେ ମୁଁ ଡିସାଇଡ୍ କରିଛି ମୁଁ ମା ହେବି ତ ତମ ପିଲାର ମା। ମୋ ଡାଡି ଏତେ ଟଙ୍କା ଖର୍ଚ୍ଚ କରି ତମ ସହିତ ବାହା ଦେଲେ ମୁଁ ପୁଣି ଅନ୍ୟମାନଙ୍କ ପିଲାର ମା ହେବି? ନାଇଁ ମୁଁ ମାନୁଛି ମୋ ବୟଫ୍ରେଣ୍ଡ ମାନଙ୍କ ସହିତ ମିଶି ମୁଁ 2-3 ଥର କନସିଭ୍ କରେ। as well as possible ମୁଁ ସେସବୁକୁ ନଷ୍ଟ ବି କରିଦେଇ। ବେଳେବେଳେ ପ୍ରୋଟେକ୍ସନ କଥା ଭୁଲିଯାଏ, ମୁଁ ମା ହେଇଯାଇଛି। ଶୁଣ ଏସବୁ ଆକ୍ସିଡେଣ୍ଟ। ମୁଁ ବି ଏବେ ଡିସାଇଡ୍ କରିଛି ମୁଁ ମା ହେବି ତ ତମ ପିଲାର ମା ହେବି। ତମକୁ ମା କରି ମୋ ଏ ଘରକୁ ଗୋଟେ ବର୍ଣ୍ଣ ସଂସ୍କାର ଆଣିବାକୁ ଚାହୁଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ିଦେବ, ଚାଲିଯାଅ ତମେ। ତମେ ଦି ଭାଇ ସେ ଇସ୍କନ ବାଲିକୁ ଧରିକି ନାଚିବ ନା କଣ? ଭାଗବତ ପଢି ଯାଇଛି, ଗୀତା ଗାଇ ଯାଇଛି, ଫୁଲମାନ ଗୁଛି ଯାଇଛି, ସବୁ ଅଲଗା ପାଲନ କରିଦେବି। ବାହାର କେହି ପାଟି ତୁଣ୍ଡ ଲାଗିଛୁ, ଯାଉନ ଘର ଭିତରକୁ ଯିବ। ମୁଁ ତମକୁ ଆଜି ସଫା ସଫା କହିଦଉଛି, এইটা ঘরে ରହିପାରିବନି। ବିଧର୍ମୀ ମାନେ ନୁହଁ, ଆମ ଧର୍ମର ଲୋକମାନେ ୟାରି ପରି ଆମ ଧର୍ମ ସଂସ୍କୃତିକୁ ନଷ୍ଟ କରନ୍ତି। এইটা ଘରେ ରହିପାରିବନି ଭାଇ, ବୁଝାବୁଝି ନାହିଁ। ରହିବନି କହିଲି ମାନେ ରହିପାରିବନି। ওলট পালট করবে, সিদ্ধান্তর করবে। যাও সেটা অযোগ্য অপদার্থটা তা পছরে ঘুরে ঘুরে করবে, ফেরি আসো শোনো, ফেরি আসো। কন তো তোমার না কেন রিয়েলি কেন তোমার সোনুকে খুব সুন্দর তোমার দেখে সারা বলে মন নিজেকে কন্ট্রোল করে। আসো কেন আসো। মার আর সাউন্ড রে মারলা টাইমর আর সিরিয়াস হয় মারলা সাউন্ড দেব না ঢেলা গুড়া আমি সব গঙ্গা পানি ଭଲ ବ୍ରାଣ୍ଡ ବାଛିଛି ଆଉ ଦେବତା ମାନେ ସମରସ ପାନ ବାଟରେ ଆଉ ପିଏମ ସବୁ ପହଞ୍ଚ କରି दूर
ভালো না বলুন ও না আমার কিছু ভুল নাই ভুল আমার কমে যায় সেটা ফিঙ্গি দেয় পুটি বোতলটা দে মা ঠাকুরানী রক্ত সিংহাসন ଠାରୁ ଏକାବନ ହାତରେ ଥାଇ ଅନେକ ମନ୍ଦିରରେ ପୂଜା ପାଉଛନ୍ତି କଣ ଆମ ଜଗନ୍ନାଥ ସଂସ୍କୃତିରେ ଶିଖିଛ ଛଅ ଛଅ ଶୁଣ ମୁଁ ବି ଧର୍ମୀ ମୁଁ ତମକୁ ଛୁଇଁକି ବାଡ଼େଇଛି ମୁଁ ଯେ ମୋ ଶାଶୁ ଶ୍ୱଶୁର ଛୁଇଁଲେ ଖବର ପାଣି ପିଅନ୍ତି ଗାଧାନ୍ତି ଛଅ ଶାଶୁ ଶ୍ୱଶୁର କେବେ ଅସମାନ ତ ଖୋଲିବନି ଛଅ ବେଶ ଏ ବାଟରେ ଚାଲୁ ଚାଲୁ ଇଏ ମଦ ପିଉଛନ୍ତି ଏ ବଦଳିବେ କାଲ ଆଗରେ କାହିଁକି ମୂଳା ଚୁପଉଛ ଭଗବାନ ବଞ୍ଚିଗଲା ମଣିଷ ସତର୍କ ସୁବିଧା ୟାକୁ ବଦଳା ପତିତ ତମେ ନୁହଁ ଆମେ ପତିତ ଆମେ ଯେଉଁମାନେ ଏବେ ପତିତ ପବନକୁ ଚାହିଁ ପାପ କରୁଛୁ ବିଧର୍ମୀ ତମେ ନୁହଁ ଆମେ ବିଧର୍ମୀ ଆମେ ଯେଉଁମାନେ ଆମ ଧର୍ମ ସହିତ ଛଳନା କରି ଆମ ନିଜ ଧର୍ମର ତଣ୍ଟି ଚିପୁଛୁ ସତର୍କ ଶୁଣିଲା ମୁଁ ତମକୁ ବହୁତ ହତାଶ କରିଛି ବହୁତ ଆଘାତ ଦେଇଛି ହେଲେ ଆଜି ମୁଁ କହୁଛି ଆଜି ଆମର ବାସର ରାତି ହବ ଇଏ ମନା କରିବ ମୋ ସନ୍ତାନ ଜନ୍ମ ହବ ସେ ଦୁନିଆକୁ ଆସିବ ଆସ କୃଷ୍ଣ ପ୍ରିୟା ଆସ ମୁଁ ତମ ସହିତ ଆଉ ସଂସାର କରିପାରିବି ତମର ସେଇଦିନ ଖେଳ ପଦ କଥା ମୋ ଆଖି ଖୋଲିଦେଲା ମୁଁ ଯଦି ତମ ସନ୍ତାନର ଜନନୀ ହେଇପାରିବି ସେ ପିଲା କଣ ଏ ବ୍ରାହ୍ମଣ ସମାଜରେ ସ୍ଥାନ ପାଇବ ସେ କଣ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିବ ସେ ପ୍ରଥମ ମନ୍ଦିରରେ ପଶି ବ୍ରାହ୍ମଣର ମନ୍ତ୍ର ପାଠ ପଢିପାରିବ ନା ଏଇଟା ଆମ ଧର୍ମରେ ସମ୍ଭବ ନୁହଁ ହେଲେ ସେ ତମ ଜଗନ୍ନାଥଙ୍କୁ ପୂଜା କରିବ ତମ ତିଆରି ମନ୍ଦିରରେ ପୂଜା କରିବ ତମ ମନ୍ଦିରରେ କାହିଁକି ନୁହେଁ ବାପା ମୁଁ ବାପା ହେବାକୁ ଚାହେଁ କୃଷ୍ଣପ୍ରିୟା ମା ହେବାକୁ ଚାହେଁ ଆମ ସନ୍ତାନ କଣ ତମ ହାତ ଧରି ମନ୍ଦିର ଭିତରକୁ ଯାଇପାରିବନି ତମ ପାଖରେ ବସି ମନ୍ତ୍ର ଶିଖିପାରିବନି ତମ ସହିତ ମନ୍ତ୍ର ଉଚ୍ଚାରଣ କରି ସେ କଣ ଠାକୁରଙ୍କୁ ପୂଜା କରିପାରିବନି ବାପା ତୁଳସୀ ଗଛ ଶ୍ମଶାନରେ ଉଠିଲେ ବି ସେ ତୁଳସୀ କୃଷ୍ଣପ୍ରିୟା ଖ୍ରୀଷ୍ଟିଆନ ହେଲେ ବି ସେ ସଂସ୍କାରୀ ଶ୍ମଶାନରେ ଉଠିଥିବା ତୁଳସୀ ତା ଗୁଣ ହରାଇଛି ତା ଧର୍ମ ହରାଏ ଶ୍ମଶାନ ତୁଳସୀ କେବେ ଦିଅଙ୍କ ମସ୍ତକ ଲାଗିପାରେ ନା ତାହେଲେ ମୁଁ ମୋର ବାପା ହେଇପାରିବିନି ମୋର କେହି ଉତ୍ତର ପୁରୁଷ ଆସିବେନି ମତେ କେହି ବାପା ବୋଲି ଡାକିବେନି ଏକଥା ତୁ କାହାକୁ ପଚାରୁଛୁ ମୋ ବାପାଙ୍କୁ ପଚାରୁଛି ତୋ ବାପା ସେଇଦିନ ମରିଯାଇଛି ଯୋଉଦିନ ପୁରା ବିଧର୍ମୀକି ବାହାରି ଘର ପହଞ୍ଚୁ ବହୁତ କହିଲା ଯୋଉଠି ଓଡ଼ିଆ ଘରର ସୁରକ୍ଷା ଝିଅ ଦେଖିବୁ କାହାକୁ କିଛି ବାହାରେ ସିଧା ଘରକୁ ନେଇ ଆସିବୁ ବୋଉ କହିନଥିଲା ଖ୍ରୀଷ୍ଟିଆନ ଝିଅକୁ ବାହାରେ ଘରକୁ ନେଇ ଆସିବୁ ମୁଁ ଏଠୁ ଚାଲିଗଲେ ଆପଣଙ୍କ ପୋଖର ପୁଣି ଆପଣଙ୍କର ହେଇଯିବେ ନା ଆଚ୍ଛା
ସଂସ୍କାର କରେଇ ମୁକ୍ତି ମଣ୍ଡପରେ କ୍ଷମା ମାଗି ପୁଣି ମୋ ଧର୍ମକୁ ଫେରାଇ ଆଣିବି। ତମର ଚାଲିଯା ମା, ତମର ଚାଲିଯା। ହଁ ମା, ଆମକୁ ଏତିକି ଦୟା କରୁ। ତୁ ଏଠୁ ଚାଲିଗଲେ ତୁ କାନକୁ ଛାଡ଼ି ଖୁସିରେ ରହିପାରିବୁ, କିନ୍ତୁ କାନୁକିରେ ଆମ ବାପ ମା ଦିଟାଙ୍କ ଜୀବନ ଦୁର୍ବିଷ ହୋଇ ପଡ଼ିବ। ଚାଲିଯିବି ମା, ଚାଲିଯିବି ବାବା। ମୁଁ ଏ ଘର ଛାଡ଼ି ବହୁ ଦୂରକୁ ଚାଲିଯିବି। ଆପଣମାନଙ୍କୁ ଇଜ୍ଜତ ପାଇ, କାନର ଖୁସି ପାଇ ଏ ଘର ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି। ଯାଉଛି ବାବା, ଯାଉଛି ମା, ଯାଉଛି କାନୁ। କେବେ ବି ଛାଡ଼ିପାରିବିନି ତମକୁ। ଥରେ ତମ ହାତ ଧରି ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି। ସାରା ଜୀବନ ତମରି ପାଖରେ ତମ ଛାଇ ହେଇ ରହିବି। ଆମ ହିନ୍ଦୁ ଧର୍ମରେ ସ୍ୱାମୀ ଇହକାଳ ପରକାଳର ଦେବତା। ଆଉ ମୁଁ ଦେବତାର ଦାନବ ହେବି କେମିତି ଛାଡ଼ିବି ତମକୁ? ନାଇଁ, ମୁଁ ତମକୁ ଛାଡ଼ିପାରିବିନି ମୁଁ। ବାପା ମା ଠାକୁର ଏମାନଙ୍କୁ ଛାଡ଼ି ରହିପାରିବୁ? ଆରେ ବାପ ମା ଦିଟା ମରିଗଲେ ଏ ଗାଁ ବାଲା ସାଇ ଭାଇ ତକ ସୁଖୀ ହବାକୁ ଦେବେ। ଏକା ଏକା ହେଇଯିବି ମୁଁ ଏବେ ମୋ ବାପା ମାଙ୍କ ହାତ ଛାଡ଼ି ମୋ ସ୍ତ୍ରୀର ହାତ ଧରି ବାଟ ଚାଲିଛି। ଆମ ସଂସ୍କାର ବଦଳିଛି, ଆମ ସଂସାର ବି ବଦଳିଛି। चलो सुनिया, अरे चलो।